ଦର୍ଶକ ବନ୍ଧୁ, ଆମ ଦେଶ ଭାରତରେ କ୍ରିକେଟ ଏବଂ କ୍ରିକେଟରମାନଙ୍କୁ ଅଧିକ ପସନ୍ଦ କରାଯାଇଥାଏ। କ୍ରିକେଟରମାନଙ୍କୁ ମଧ୍ୟ ଭାରତୀୟ ଫ୍ୟାନ୍ସମାନେ ପୂଜା କରିଥାନ୍ତି। ଏହି କାରଣ ପାଇଁ ଆମ ଭାରତୀୟ କ୍ରିକେଟରମାନଙ୍କୁ ସୁପରଷ୍ଟାରର ଆଖ୍ୟା ଦିଆଯାଇଥାଏ। ହେଲେ ଏହି ଖେଳାଳିମାନେ ରାତାରାତି ସୁପରଷ୍ଟାର ବନିଯାଇନଥାନ୍ତି। ଏଥିପାଇଁ କ୍ରିକେଟରମାନଙ୍କୁ ବହୁତ ସଂଘର୍ଷ କରିବାକୁ ପଡ଼ିଥାଏ। କିଛି ଖେଳାଳିମାନଙ୍କୁ ତ ଏମିତି ସଂଘର୍ଷ ପାଇଁ ଭାରତୀୟ ସରକାର ଅଲଗା ଅଲଗା ପଦବୀରେ ସମ୍ମାନିତ କରିଛନ୍ତି। ତେଣୁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଭାରତୀୟ ଟିମର ଆଠଟି ଏମିତି କ୍ରିକେଟର ବିଷୟରେ ମାନେ କହିବାକୁ ଯାଉଛୁ, ଯେଉଁ କ୍ରିକେଟରମାନଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ଭାରତୀୟ ସରକାର ସରକାରୀ ପଦବୀରେ ସମ୍ମାନିତ କରାଯାଇଛି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ଅଛି। ଭିଡ଼ିଓରେ ଆଗକୁ ଯିବାକୁ ହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମ୍ବର 8, କପିଲ ଦେବ। କପିଲ ଦେବ ହେଉଛନ୍ତି ଭାରତୀୟ କ୍ରିକେଟର ସବୁଠୁ ମହାନ କ୍ରିକେଟର ବୋଲି କୁହାଯାଇଥାଏ। ତାଙ୍କର ସୁନ୍ଦର କ୍ୟାପ୍ଟେନସିପ୍ରେ ଚମତ୍କାର ଅଲରାଉଣ୍ଡ ପ୍ରଦର୍ଶନ ବଳରେ ଭାରତକୁ 1983 ମସିହାରେ ବିଶ୍ୱକପ୍ ଜିତାଇଥିଲେ। କପିଲ ଦେବଙ୍କ ଏମିତି ଭଲ ପ୍ରଦର୍ଶନ ପାଇଁ ଅନେକ ଗୁଡ଼ିଏ ପଦବୀ ଦିଆଯାଇଥିଲା। ହେଲେ 2008 ମସିହାରେ ତାଙ୍କୁ ଇଣ୍ଡିଆନ୍ ଆର୍ମି ତରଫରୁ ପଦବୀ ମିଳିଥିଲା। ନମ୍ବର 7, ସଚିନ ତେନ୍ଦୁଲକର। ଏଥିରେ କୌଣସି ସନ୍ଦେହ ନାହିଁ ଯେ କ୍ରିକେଟର ଗଡ୍ ମନାଯାଉଥିବା ବିଶ୍ୱ କ୍ରିକେଟର ସବୁଠାରୁ ମହାନ ଖେଳାଳି ଅଟନ୍ତି। ଏମିତି ଭଲ ପ୍ରଦର୍ଶନ ପାଇଁ ଭାରତୀୟ ସରକାର ତରଫରୁ 2010 ମସିହାରେ ଇଣ୍ଡିଆନ୍ ଏୟାରଫୋର୍ସ କ୍ୟାପ୍ଟେନ୍ ପଦବୀରେ ସମ୍ମାନିତ କରାଯାଇଥିଲା। ନମ୍ବର 6, ଯୋଗେନ୍ଦ୍ର ଶର୍ମା। ଯୋଗେନ୍ଦ୍ର ଶର୍ମା କ୍ରିକେଟ ଜଗତରେ ତାଙ୍କ କ୍ୟାରିୟର ବହୁତ କମ୍ ସମୟ ଥିଲା। ତାଙ୍କର ଏହି ଛୋଟ କ୍ୟାରିୟର ପାଇଁ ଏମିତି କିଛି କରିଯାଇଛନ୍ତି, ଆଜି ଯାଏଁ ଭାରତୀୟ ଫ୍ୟାନ୍ସମାନଙ୍କ ମଧ୍ୟରେ ଚିରସ୍ମରଣୀୟ ହୋଇ ରହିବ। ସେ 2007 ମସିହା ଟି20 ୱାର୍ଲଡ କପ୍ ପାକିସ୍ତାନରେ କ୍ୟାପ୍ଟେନ୍ ମିସବାହ ଉଲ୍ ହକଙ୍କୁ ଆଉଟ୍ କରି ଭାରତକୁ ବିଶ୍ୱକପ୍ ଜିତାଇଥିଲେ ଏବଂ ଭଲ ପ୍ରଦର୍ଶନ ପାଇଁ ହରିୟାଣା ପୋଲିସ ତରଫରୁ ଡିଏସପି ପଦବୀରେ ତାଙ୍କୁ ସମ୍ମାନିତ କରାଯାଇଥିଲା। ନମ୍ବର 5, ହରଭଜନ ସିଂ। 1998 ମସିହାରେ ନିଜର ପ୍ରଥମ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଖେଳିଥିବା ହରଭଜନ ସିଂ ଭାରତୀୟ କ୍ରିକେଟ ଇତିହାସର ମହାନ ସ୍ପିନ୍ ବୋଲରଙ୍କ ମଧ୍ୟରେ ସାମିଲ କରାଯାଇଥିଲା। ଏମିତି ଭଲ ପ୍ରଦର୍ଶନ ପାଇଁ ପଞ୍ଜାବ ପୋଲିସ ତରଫରୁ ତାଙ୍କୁ ଡିଏସପି ପଦରେ ସମ୍ମାନିତ କରାଯାଇଥିଲା। ନମ୍ବର 4, ଉମେଶ ଯାଦବ। ଭାରତୀୟ କ୍ରିକେଟ ଟିମର ଦ୍ରୁତ ବୋଲର ଉମେଶ ଯାଦବ ଗୋଟେ ସମୟରେ ଭାରତର ପେସ୍ ବୋଲିଂ ଆଟାକର ମୁଖ୍ୟ ଦାବିଦାର ଥିଲେ। ଉମେଶ ଯାଦବଙ୍କୁ 2017 ମସିହାରେ ସ୍ପୋର୍ଟସ କୋଟା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଆସିଷ୍ଟାଣ୍ଟ ମ୍ୟାନେଜର ଜବ୍ ଦିଆଯାଇଥିଲା। ନମ୍ବର 3, ୟୁଜବେନ୍ଦ୍ର ଚାହାଲ। 2016 ମସିହାରେ ଭାରତ ପାଇଁ ଇଣ୍ଟରନ୍ୟାସନାଲ୍ ଡେବ୍ୟୁ କରିଥିବା ୟୁଜବେନ୍ଦ୍ର ଚାହାଲ ଆଗକୁ ଯାଇ ବହୁତ ଖୁବ୍ ଚମତ୍କାର ପ୍ରଦର୍ଶନ କରିଛନ୍ତି। ନିଜର ସ୍ପିନ୍ ବୋଲିଂରେ ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଥିବା ୟୁଜବେନ୍ଦ୍ର ଚାହାଲଙ୍କୁ 2018 ମସିହାରେ ଇନକମ୍ ଟ୍ୟାକ୍ସ ଅଫିସ ତରଫରୁ ଇନକମ୍ ଟ୍ୟାକ୍ସ ଇନ୍ସପେକ୍ଟର ଭାବେ ଜବ୍ ଦିଆଯାଇଥିଲା। ନମ୍ବର 2, କେ ଏଲ୍ ରାହୁଲ। ରାହୁଲ ବର୍ତ୍ତମାନ ସମୟରେ ଭାରତର ଏକ ସୁପରଷ୍ଟାର ଷ୍ଟାର ବ୍ୟାଟ୍ସମ୍ୟାନ୍ ଭାବରେ ଅଟନ୍ତି। 2014ରେ ନିଜର କ୍ରିକେଟ କ୍ୟାରିୟର ଆରମ୍ଭ କରିଥିବା ଏହି ଦମଦାର ବ୍ୟାଟ୍ସମ୍ୟାନ୍ ଭାରତ ପାଇଁ ସୁନ୍ଦର ପ୍ରଦର୍ଶନ ଦେଖାଇଛନ୍ତି। ଭାରତର ଏହି ଷ୍ଟାର ବ୍ୟାଟ୍ସମ୍ୟାନଙ୍କୁ ମଧ୍ୟ reserve bank of assistant manager job ଦିଆଯାଇଥିଲା। ନମ୍ବର 1, ମହେନ୍ଦ୍ର ସିଂ ଧୋନି। ଭାରତୀୟ ଟିମ୍ ପାଇଁ ମହେନ୍ଦ୍ର ସିଂ ଧୋନି ଯାହା ସବୁ କରିଯାଇଛନ୍ତି, ତାହା ହୁଏତ ଆଉ କାହା ଦ୍ୱାରା ସମ୍ଭବ ହୋଇପାରିବ ନାହିଁ। ସେ ନିଜର ଚମତ୍କାର କ୍ୟାପ୍ଟେନସିପ୍ ବଳରେ ଭାରତକୁ ତିନି ତିନି ଥର ବିଶ୍ୱ ବିଜେତା କରିଥିବା ସଫଳ ହୋଇଛନ୍ତି। ହାରି ଯାଇଥିବା ମ୍ୟାଚକୁ ଜିତିବାର କ୍ଷମତା ରଖିଥିବା ଏହି ଖେଳାଳିର ସମସ୍ତେ ପ୍ରଶଂସା କରିଥାନ୍ତି। 2011 ମସିହା ୱାର୍ଲଡ କପରେ ଜିତାଇଥିବା ତାଙ୍କୁ ଇଣ୍ଡିଆନ୍ ଆର୍ମି ତରଫରୁ ସମ୍ମାନିତ କରାଯାଇଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।